ଅଭିଯୋଗ ଅଛି। ମୁଁ ପ୍ରଥମେ ଅର୍ଗସ୍ ଟିଭିକି ଅଭିନନ୍ଦନ ଜଣାଉଛି। ତାଙ୍କର ଏଇ ଯେଉଁ ଜନଅଦାଲତ ପଦକ୍ଷେପ ନେଲେ, ଏଇଟା ଗୋଟେ ଲୋକ ଦୃଷ୍ଟିକି ନେଇ ଆସିଲେ। ଜନତାଙ୍କର ସମସ୍ୟା, ସରକାରର ଦୁର୍ବଳତା ଲୋକଲୋଚନକୁ ଆସିପାରିଲା, ଏଇଟା ଗୋଟେ ବଡ଼ ଜିନିଷ। ଯେଉଁ ଇନ୍ଦିରା ଆବାସ କଂଗ୍ରେସ ସରକାର କରିଥିଲା, ସେ ଇନ୍ଦିରା ଆବାସ କଂଗ୍ରେସ ସମୟରୁ ଲୋକ ପାଇ ଆସୁଥିଲେ, ସେତେବେଳେ ଦୁର୍ନୀତି ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବାପ ପୁଅ ରାଜନୀତି କରିଛନ୍ତି, ଗୋଟେ ଏଠି ସ୍ୱାମୀ ଗଲେ ସ୍ତ୍ରୀ ରହିବ, ସ୍ତ୍ରୀ ଗଲେ ସ୍ୱାମୀ ରହିବ। ଏଇ କୁମାରପୁର ପଞ୍ଚାୟତରେ ବ୍ଲକ ଚେୟାରମ୍ୟାନ୍, କୌଣସି ଆଉ ଯୋଗ୍ୟ ଲୋକ ନାହାନ୍ତି। ଯିଏ ରାଜା ସ୍ୱାଇଁଙ୍କୁ ତୁଷ୍ଟିକରଣ କରିପାରିଲା, ଯିଏ ଲୁଟି କରିପାରିଲା, ସେ ରହିଲା। ଏ ବ୍ଲକ ଚେୟାରମ୍ୟାନ୍ ପିସି ଦେଉଛନ୍ତି ରାଜା ସ୍ୱାଇଁ ପଇସାରେ। ବର୍ତ୍ତମାନ ପିସି ସରକାର ଚାଲିଛି। ବ୍ଲକ ଚେୟାରମ୍ୟାନ୍ କିଏ? ବ୍ଲକ ଚେୟାରମ୍ୟାନ୍ ରଞ୍ଜନ ଆଚାର୍ଯ୍ୟ ଅଛି, ରଞ୍ଜନ ଆଚାର୍ଯ୍ୟ ବ୍ଲକ ଚେୟାରମ୍ୟାନ୍। ତାଙ୍କ ସ୍ତ୍ରୀ ମିନତୀ ଆଚାର୍ଯ୍ୟ, ସେ କିଛି ନୁହେଁ, ସେ କାମଚଳା। ଆମର ବ୍ଲକରେ କେତେ ଲୁଟ୍ କରିବ, ରାଜା ସ୍ୱାଇଁକି କେତେ ଦେଇପାରିବ? ଯେତେ କଳକାରଖାନା ଅଛି, ଗୋଟେ ଲୋକ 370 ଟଙ୍କା ମଜୁରୀ ପାଇବା କଥା, 300 ଟଙ୍କା ଦିଆହେଉଛି, 2000 ଟଙ୍କା ନେଉଛି। ଯେତେ ଗାଡ଼ି ମଟର ସବୁ ରାଜା ସ୍ୱାଇଁ ଚଲାଉଛି, ବର୍ତ୍ତମାନ 32 ବର୍ଷ କରିସାରିଲା ପରେ ବର୍ତ୍ତମାନ ତା ପୁଅକୁ ଆଣିକି ଥଇଥାନ କରୁଛି, ଏଇଟା ଗଣତନ୍ତ୍ର ପାଇଁ ଠିକ ନୁହେଁ। ଏଠି ସ୍ୱାମୀ ଗଲେ ଆଠଗଡ଼ ବିକାଶ ଦିଗରେ ଯାଉନି, ବିନାଶ ଦିଗରେ। ଖଳନାୟକ ରାଜା ସ୍ୱାଇଁ, ଖଳନାୟକ ଗୁଣ୍ଡାଟା ତ ଆଉ ଗୁଣ୍ଡା କଣ, ବୁଥ୍ କ୍ୟାପଚରିଂ କରି ସେ ଭୋଟ ନେଉଛି। ଯିଏ ଟଙ୍କା ଦେଉଛି, ସିଏ କହିଲା ମୁଁ ପଇସା ଦେବି ପାଣ୍ଡିଆନକୁ, 30 କୋଟି ଟଙ୍କା ଦେବି, ଚ୍ୟାଲେଞ୍ଜ ମାରିକି ସେ ଟିକେଟ୍ ନେଉଛି। ଯଦି କହିଲା ମୋତେ ଟିକେଟ୍ ନଦେଲେ ମୋ ପୁଅକୁ 70,000 ଭୋଟରେ ଜିତେଇଦେବି। ତେଣୁ ଯେଉଁ ପାଣ୍ଡିଆନ ବସିଛି, ସେ ଗୋଟେ ଅକର୍ମା ଲୋକ, ମୁଖ୍ୟମନ୍ତ୍ରୀଙ୍କ ହାତ ଚାଲୁନି, ଗୋଡ଼ ଚାଲୁନି, ସେ ଗୋଟେ ସ୍ଥାଣୁ ଅନ୍ଧ ଦୂତରାଷ୍ଟ୍ର ଭଳିଆ। ତେଣୁ ବର୍ତ୍ତମାନ ପଇସା ଯିଏ ଦେବ, 20 କୋଟି 30 କୋଟି ପାଣ୍ଡିଆନକୁ, ସେ ଟିକେଟ୍ ନେବ। ବାପମାନେ ଦୁର୍ନୀତି କରିକି ଜେଲ୍ ଗଲେ, ପୁଅମାନେ ଏମ୍ଏଲ୍ଏ ହେଲେ, ଏଇଠି ବାକି କଟକରେ ଦେଖନ୍ତୁ। ତେଣୁ ବର୍ତ୍ତମାନ ଇଏ ଦୁର୍ନୀତିକି ନୀତି କରିସାରିଲାଣି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଅଞ୍ଜନା ମିଶ୍ର କେସ୍ରେ ଦାଲି ପଟ୍ଟନାୟକ ସରକାର ପଳେଇଲେ, ଏଇଠି ଗୋଟେ ଆମର ଗୋଟେ ରୁଚିକା ମହାନ୍ତି ଗୋଟେ ଝିଅ ମଲା, ଏଇଠି ଗୋଟେ ଟୋକା ମାନେ ଯାଇକି ରାଜା ସ୍ୱାଇଁ ଟୋକା ମାନେ ଛଡ଼େଇ ନେଲେ, ଗୋଟେ ଝିଅ ଏଇଠି କେନ୍ଦ୍ରାପଡ଼ାରୁ ଅପହରଣ ହେଇକି ଧର୍ଷିତା ହେଲା, କଲେଜରୁ ଛୁଆ ପଳେଇଲା, ଏଠି ଗୋଟେ ମମିତା ମହାରେ ଧର୍ଷିତା ହେଲା। ଇଏ ହେଉଛି ନାରୀକି ଧର୍ଷଣ କରିବା, ନାରୀକି ନିର୍ଯାତନା ଦେବା, ସରକାର ସମ୍ପତ୍ତି ଲୁଟ୍ କରିବା। ଗୁଣ୍ଡାଗର୍ଦ୍ଦୀର ସରକାର ଏବଂ ରଞ୍ଜନ ଆଚାର୍ଯ୍ୟ ବାବୁ, ଆପଣ ବ୍ଲକ ଚେୟାରମ୍ୟାନ, ମୁଁ ଆପଣଙ୍କ ବ୍ଲକରେ ଅଛି, ଆପଣଙ୍କୁ କହୁଛି ଆପଣ ଆସନ୍ତୁ। ଏ ଜନତାଙ୍କ ପ୍ରଶ୍ନର ଯଦି ସସାସ ଅଛି ତାହେଲେ ସାମ୍ନା କରନ୍ତୁ। ସୋସିଆଲ ମିଡ଼ିଆରେ, ଫେସବୁକରେ ଆପଣମାନେ ଲାଇଭ ଦେଖିପାରିବେ ଏବଂ ପ୍ରଶ୍ନ ବି ପଚାରିପାରିବେ ଆପଣଙ୍କ ପ୍ରତିନିଧିକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।